ପାଷ୍ଟ ଲାଇଫ୍ରେ ଆମ ସହିତ କିଛି ଖରାପ ଏକ୍ସପିରିଏନ୍ସ ଘଟିଛି, ତ ସେଥିପାଇଁ ଆମ ବ୍ରେନ୍କୁ ନେଗେଟିଭ୍ ଥଟ୍ ଆସୁଛି, ଖରାପ ଭାବନା। ଯାହା ଆମ ସହିତ ପାଷ୍ଟ ଲାଇଫ୍ରେ ଯାହା ବି କିଛି ହେଇଛି, ସେ ଭାବନାଟା ଆମ ବ୍ରେନ୍କୁ ଆସୁଛି ପ୍ରେଜେଣ୍ଟ ମୁମେଣ୍ଟରେ। ସେଟା ତ ଆମର ପାଷ୍ଟ ଲାଇଫ୍ରେ ହେଇଯାଇଛି, କିନ୍ତୁ ସେ ଭାବନାଟା ଏବେ କ'ଣ ପାଇଁ ବାର ବାର ଆସୁଛି? ତ ସେଥିପାଇଁ ଆମେ ଚିଡ଼ି ଯାଉଛୁ। ତ ଆମକୁ ସେଇଟା ଖରାପ ଭାବନା ଲାଗୁଛି ଆମ ମାଇଣ୍ଡକୁ। ଆମେ ଭାବୁଛୁ, ଏ ଭାବନାଟା ବାର ବାର କ'ଣ ପାଇଁ ଆସୁଛି? ଯାହା ତ ହେଇଯାଇଛି, କିନ୍ତୁ ଏବେ ସେ ଭାବନାଟା ଯେତେ ଆସୁଛି, ଆମେ ସେତେ କଷ୍ଟ ପାଉଛେ। ନେଗେଟିଭ୍ ଥଟ୍, ଆମେ ଡିପ୍ରେସନ୍ ମୁଡ଼କୁ ଚାଲି ଯାଉଛେ। ଆମେ ବେଶୀ ସେ କଥାଟାକୁ ଆମେ ବେଶୀ ଭାବୁଛୁ। ସେଇଟା କ'ଣ ପାଇଁ, ଆଜି ଆମେ ଜାଣିବା। ପାଷ୍ଟ ଲାଇଫ୍ରେ ଆମ ସହିତ ଯାହା ବି କିଛି ଘଟିଛି, ଭଲ ହଉ, ଖରାପ ହଉ, ସେଇଟା ଆମ ଏକ୍ସପିରିଏନ୍ସ। ଆମ ସହିତ ଜୀବନରେ ପାଷ୍ଟ ଲାଇଫ୍ରେ କିଛି ଭଲ ଏକ୍ସପିରିଏନ୍ସ ହେଇଛି, କିଛି ଭଲ ମୁମେଣ୍ଟ, ଆଉ କିଛି କିଛି ଖରାପ ମୁମେଣ୍ଟ ବି ହେଇଛି। ସେ ଯାହା ବି ହେଇଥାଉ, ଆମେ ଆଜି ପର୍ଯ୍ୟନ୍ତ ଯେମିତି ବଞ୍ଚି ଆଇଛନ୍ତି, ଆମ ଏକ୍ସପିରିଏନ୍ସ ଯାହା ଦେଖି ଆଇଛନ୍ତି, ଯାହା ଶିଖି ଆଇଛନ୍ତି ଆଉ ଯାହା କରି ଆଇଛନ୍ତି, ଏ ସୋସାଇଟିରେ ଯାହା ଆମ ଜୀବନରେ ଯାହା ସବୁ ଘଟିଯାଇଛି, ସିଏ ଆମ ବ୍ରେନ୍ରେ ଷ୍ଟୋର୍ ହେଇକି ଅଛି। ତ ସେଟା ଏବେ ପ୍ରେଜେଣ୍ଟ ମୁମେଣ୍ଟରେ ପ୍ଲେ ହେଉଛି। କିଛି ଖରାପ ଭାବନା ହେଉ, କିଛି ଭଲ ଭାବନା ହେଉ, ଆମ ମାଇଣ୍ଡ ସଦାବେଳେ ଏମିତି କାମ କରେ। ଆମ ଲାଇଫ୍ରେ ଯାହା କିଛି ଆମେ ଆଚିଭ୍ କରିଥିବା, ଯାହା କିଛି ଆମ ସହିତ ଭଲ ଘଟିଥିବ ପାଷ୍ଟ ଲାଇଫ୍ରେ କିମ୍ବା ପ୍ରେଜେଣ୍ଟ ଲାଇଫ୍ରେ, ସେଟାକୁ ଆମେ ଆମ ବ୍ରେନ୍ ଆଡ଼େଇ ଦିଏ, ଏ କିଛି ନୁହଁ। କିନ୍ତୁ ଯଦି କିଛି ଆମ ସହିତ କିଛି ଆମେ ଯାହା ଚାହୁଁଛୁ କିଛି ନହେଲା କି ଆମ ସହିତ କିଛି ଖରାପ ଘଟିଥିଲା ପାଷ୍ଟ ଲାଇଫ୍ରେ, ତ ସେଇ କଥାଟା, ସେଇ ଭାବନାଟା ଆମ ମାଇଣ୍ଡକୁ ବାର ବାର ଆସେ। ତ ଆମେ ସେଟାକୁ ଭୁଲିବାକୁ ଚେଷ୍ଟା କରୁ। ଆମେ ସେଟାକୁ ଯେତେ ଭୁଲିବାକୁ ଚେଷ୍ଟା କରୁ, ସେ ସେତେ ଆମ ବ୍ରେନ୍କୁ ଆସେ। ତ ଆମ ବ୍ରେନ୍ ପାଇଁ ଇଫେକ୍ଟ ପଡ଼େ, ସେତେ ସେ ଭାବନାଟା ଆସେ, ସେ ଖରାପ ଭାବନା। ସେ ଆମ ସହିତ ଯାହା ବି କିଛି ଖରାପ ଘଟିଥାଉ, ଆମେ କିଛି ଖରାପ କରିଥାଉ କିମ୍ବା ଆମ ସହିତ କିଛି ଖରାପ ହେଇଥାଉ, ତ ସେଇଟା ଆମ ବ୍ରେନ୍କୁ ବାର ବାର ଆସେ। ସେଥିପାଇଁ ଆମେ ପ୍ରୋବ୍ଲେମ୍ ପଡ଼ିଯାଉ। ସେ କଥାଟାକୁ ଆମେ ଭୁଲିବାକୁ ଯେତେ ଚେଷ୍ଟା କରୁ, ସେ ସେତେ ଆମ ମାଇଣ୍ଡରେ ଆସେ। ପାଷ୍ଟରେ ତ ଆମ ସହିତ ଯାହା ହେଇଯାଇଛି, ହେଇଯାଇଛି। ଏବେ ତା'ର ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ ହେଉଛି, ଆମେ ଆମ ବ୍ରେନ୍ରେ ଯାହା ବି କିଛି ପାଷ୍ଟରେ ଘଟିଛି, ଭଲ ଏକ୍ସପିରିଏନ୍ସ ହଉ, ଖରାପ ଏକ୍ସପିରିଏନ୍ସ ହଉ, ଯାହା ବି କିଛି ହେଇଛି, ଏ ସୋସାଇଟି ହଉ, ସେ ଯାହା ବି ହଉ, ଯେମିତି କିଛି ଆମେ ବଞ୍ଚି ଯାଇଛେ, ସେ ଆମ ବ୍ରେନ୍ରେ ସେଇଟା ଷ୍ଟୋର୍ ହେଇକି ରହୁଛି। ତ ସେଇଟା ପ୍ଲେ ହେବ ଅଟୋମେଟିକ୍। ଏଇଟା ଭଲ ଭାବନା ପ୍ଲେ ହେବ, ଖରାପ ଭାବନା ପ୍ଲେ ହେବ। ଆମେ ଭାବୁଛୁ ଭଲ ଭାବନାଟା ଆମ ବ୍ରେନ୍ରେ ରହୁ, ଖରାପ ଭାବନାଟା ନ ରହୁ। ଏଇଟା ସମ୍ଭବ ନୁହଁ। ଭଲ ଭାବନା ରହିବ, ଖରାପ ଭାବନା ରହିବ, ଏଇଟା ଆକ୍ସେପ୍ଟ କରିବାକୁ ପଡ଼ିବ। ତାମାନେ ଆମର ବ୍ରେନ୍ ଠିକ୍ ଅଛି। ପାଷ୍ଟ ଲାଇଫ୍ରେ ଆମ ସହିତ ଯାହା ଘଟିଛି, ସେଇଟା ଆମର ବ୍ରେନ୍ରେ ପ୍ଲେ ହେଉଛି। ବ୍ରେନ୍ ଠିକ୍ ଅଛି, କିନ୍ତୁ ଆମେ ଚାହୁଁଛୁ ସେ ଭାବନାଟା ଆମ ବ୍ରେନ୍କୁ ନ ଆସୁ। ସେଇଟା ପସିବଲ୍ ନୁହେଁ। ଆମେ ଆକ୍ସେପ୍ଟ କରିପାରିବା, ଆମ ପାଷ୍ଟ ଲାଇଫ୍ରେ ଯାହା ବି କିଛି ଆମ ସହିତ ଘଟିଛି, ଖରାପ ହଉ କିମ୍ବା ଭଲ ହଉ, ଆମେ ଆକ୍ସେପ୍ଟ କରିପାରିବା। ଆଉ ଯାହା ବି କିଛି ନେଗେଟିଭ୍ ଥଟ୍ ଚାଲିଛି, ସେଇଟା କିଛି ଦିନ ପାଇଁ ଚାଲିବ। ଥଟ୍ ସଦାବେଳେ ବ୍ରେନ୍ରେ ଚେଞ୍ଜ ହେଉଛି। ଆମ ମାଇଣ୍ଡରେ ସଦାବେଳେ ଥଟ୍ସ ଲାଙ୍ଗୁଏଜ୍ ଚେଞ୍ଜ ହେଉଛି, ଥଟ୍ସ ଚେଞ୍ଜ ହେଉଛି। ତ ଆମକୁ ସେଇଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତ ଆମେ ଯଦି ଏ ପାଟର୍ନକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କିଛି ଆମେ କେଉଁ ଭଳିଆ ଲାଇଫଷ୍ଟାଇଲ୍ ଚାହୁଁଛନ୍ତି, କେଉଁ ଭଳିଆ ବଞ୍ଚିବାକୁ, ତ ସେଇଭଳିଆ ଲୋକ ସାଙ୍ଗରେ ଆମକୁ ମିଶିବାକୁ ପଡ଼ିବ। ସେଇଭଳିଆ ଲୋକ ସାଙ୍ଗରେ ସେଇଭଳିଆ ଭିଡ଼ିଓ ଦେଖିବାକୁ ପଡ଼ିବ, ସେଇଭଳିଆ କିଛି କରିବାକୁ ପଡ଼ିବ। ପାଟର୍ନ, ଏ ବ୍ରେନ୍ର ଥଟ୍ ପାଟର୍ନ ଚେଞ୍ଜ କରିବାକୁ ହେଲେ, ପଜିଟିଭ୍ ପାଟର୍ନ ଚେଞ୍ଜ କରିବାକୁ ହେଲେ କିଛି ଟାଇମ୍ ଲାଗିବ। ସେଇଭଳିଆ ଭିଡ଼ିଓ ଦେଖିବା, ସେଇଭଳିଆ ଲୋକ ସହିତ ମିଶିବା, ଆମେ ଯେଉଁ ଭଳିଆ ଲୋକ ସହିତ ଚାହୁଁଛନ୍ତି ଇଏ ମିଶିବା ପାଇଁ। ତ ଆମେ ଯଦି ୟା ମତଲବ କିଛି ୟାଡ଼ୁ ସିଆଡ଼ୁ ଲୋକ ସହିତ ମିଶିବା, ଯାହା ସହିତ ବହୁତ ଯିଏ ବହୁତ ନେଗେଟିଭ୍, ତ ଆମ ମାଇଣ୍ଡରେ ସେଇଭଳିଆ ନେଗେଟିଭ୍ ଇଫେକ୍ଟ ହେବ। ତ ସେଇଭଳିଆ ଲୋକ ସାଙ୍ଗରେ ଆମକୁ ମିଶିବାକୁ ପଡ଼ିବ, ସେଇଭଳିଆ ଭିଡ଼ିଓ ଆମକୁ ଦେଖିବାକୁ ପଡ଼ିବ। ତ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ସବୁକିଛି। ବ୍ରେନ୍ରେ ଯାହା ବି କିଛି ହେଇଯାଇଛି, ତାକୁ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ, ଯାହା ବି କିଛି ଆମ ପାଷ୍ଟ ଲାଇଫ୍ରେ ହେଇଯାଇଛି। ତ ବ୍ରେନ୍ରେ ଯଦି ନେଗେଟିଭ୍ ଥଟ୍ ଚାଲୁଛି, ତ ଇଏ ନୁହେଁ କି ନା ଚାଲୁ, ଇଏ ନ ଚାଲୁ, ନ ଚାଲୁ, ପଜିଟିଭ୍ ଥଟ୍ ଚାଲୁ, ତ ସେମିତି ନୁହଁ। ନେଗେଟିଭ୍ ଥଟ୍ କ'ଣ, ପଜିଟିଭ୍ ଥଟ୍ କ'ଣ? ନେଗେଟିଭ୍ ଥଟ୍, ପଜିଟିଭ୍ ଥଟ୍ ହେଉଛି ଗୋଟେ ୱାର୍ଡ଼, ଗୋଟେ ଲାଙ୍ଗୁଏଜ୍। ତ ଆମ ବ୍ରେନ୍ରେ ଚାଲୁ, ତ ଆମ ବ୍ରେନ୍ ଠିକ୍ ଅଛି। ଏଇଟା ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତାହେଲେ ଯାଇକି ଆମେ ଏ ପ୍ରୋବ୍ଲେମ୍ର ସଲ୍ୟୁସନ୍କୁ ଯାଇପାରିବା। ଆମକୁ ନିଜକୁ ଅବଜର୍ଭ କରିବାକୁ ପଡ଼ିବ, ତାହେଲେ ଆମେ ଏ ସଲ୍ୟୁସନ୍ ଦେଖିପାରିବା। ଯାହା ବି କିଛି ଚାଲୁଛି, ତ ସିଏ ଚାଲୁ, କିଛି ଦିନ ପାଇଁ ଚାଲିବ। ଆସ୍ପେକ୍ଟ ଦେଖିବା, ଏ ଥଟ୍ଟା, ଏ ଯେଉଁ ଥଟ୍ କେତେ ଚାଲୁଛି, ଆମେ ଅବଜର୍ଭ କରିବା। ସେ ଜିନିଷଟାକୁ ଧୀରେ ଧୀରେ ସେ ଥଟ୍ କି କିଛି ସମୟ ପାଇଁ ଆସୁଥିବ, ଫିର୍ 24 ଘଣ୍ଟା ସେ ନେଗେଟିଭ୍ ଥଟ୍ ଆସିବ କି? ଯାହା ଆମ ପାଷ୍ଟରେ ଆମ ସହିତ ଯାହା ହେଇଛି, ଆସିବନି। ତ ଥଟ୍ ଚେଞ୍ଜ ହେବ। ତ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଏ ଯେଉଁ ଥଟ୍ ଚାଲୁଛି। ତାପରେ ଆମକୁ କିଛି ନୂଆ କିଛି କରିବାକୁ ପଡ଼ିବ। ନିଜକୁ ଟାଇମ୍ ଦିଅ। ନିଜକୁ ଟାଇମ୍ ଦେଲେ ଦେଖ ଥଟ୍ସ କେଉଁ ଭଳିଆ ଆସୁଛି। କେଉଁ କୌଣସି ନେଗେଟିଭ୍ ଥଟ୍ ଆମ ବ୍ରେନ୍କୁ ଇଫେକ୍ଟ କରିପାରିବନି। ଯେତେ ବି ନେଗେଟିଭ୍ ଥଟ୍ ହଉ, ଇଫେକ୍ଟ କରିପାରିବନି, ବ୍ରେନ୍କୁ ଖରାପ କରିପାରିବନି। ବ୍ରେନ୍ର କାମ ହେଲା ପାଷ୍ଟ ଲାଇଫ୍ର ଯାହା ବି କିଛି ଅଛି, ତାକୁ ପ୍ଲେ କରିବା। ତ ଆମକୁ ଗୋଟେ ଆକ୍ସେପ୍ଟ କରିବାକୁ ପଡ଼ିବ। କିଛି ଭଲ ଜିନିଷ ଦେଖ, କିଛି ଭଲ ପଢ଼, ଆଉ କିଛି ସେଭଳିଆ ଡିପ୍ରେସନ୍ ଭିଡ଼ିଓ ଦେଖ, କ'ଣ କେମିତି ହେଉଛି ବ୍ରେନ୍ରେ। ଏଇଟା ସଲ୍ୟୁସନ୍। ଆଉ ଆମ ଏମିତି ବି ନେଗେଟିଭ୍ ଥଟ୍ ଆସିପାରେ, ଆମେ ନିଜ କମିବାକୁ ଦେଖିପାରିବା। ମୋ ପାଖରେ ଇଏ ନାହିଁ, ତାପରେ ସିଏ ଅଛି, ସିଏ ମୋତେ ଏଟା କରୁଛି, ସିଏ ମୋତେ ସେଟା କହୁଛି, ସୋସାଇଟି ପ୍ରେସର, ଇଏ ଲୋକଟା ମୋତେ ଏମିତି କହୁଛି। ତ ନିଜକୁ ଦେଖ, ନିଜକୁ ଚେଞ୍ଜ କରିବାକୁ ଚେଷ୍ଟା କର। ସେଇଭଳିଆ ଲୋକ ସାଙ୍ଗରେ ମିଶ, ସେଇଭଳିଆ ଭିଡ଼ିଓ ଦେଖ, ତ ଧୀରେ ଧୀରେ ଚେଞ୍ଜ ହେବ। ଆଉ ନିଜକୁ ସାହସ ଦିଅ। ଯଦି କିଛି ଖରାପ ଭାବନା ଆମ ମନରେ ଆସୁଛି, ତ ଆମେ ନିଜେ ନିଜ ସାହସ ଦେବାକୁ ପଡ଼ିବ। ଏ ଖରାପ ଭାବନା ମୋତେ କିଛି ଇଫେକ୍ଟ କରିପାରିବନି, ମୋ ବ୍ରେନ୍କୁ ଖରାପ କରିପାରିବନି, ତ ମୁଁ ଡରୁଛି କ'ଣ ପାଇଁ? ମୁଁ ଦେଖେ ଖରାପ ଭାବନା କେତେ ଦିନ ଚାଲୁଛି। ଦେଖିବ ସେ ଥଟ୍ ଚେଞ୍ଜ ହେବ। ଯେତେ କହିବ ସେ ଖରାପ ଭାବନା ଚାଲୁ, ସେତେ ଚେଞ୍ଜ ହେବ, ଥଟ୍ ପ୍ରୋସେସ୍ ଚେଞ୍ଜ ହେବ। ଯଦି କିଛି ଦିନ ପାଇଁ ଚାଲିବ, କିଛି ସପ୍ତାହ ପାଇଁ, କିଛି ମାସ ପାଇଁ, କିଛି ଦିନ ପାଇଁ, ଫେର୍ ଥଟ୍ ପ୍ରୋସେସ୍ ଚେଞ୍ଜ ହେବ ପକ୍କା। ଆଉ ନିଜକୁ ସାହସ ଦିଅ। କେତେ ଦିନ ଥଟ୍ ପ୍ରୋସେସ୍ ଚାଲୁଛି, ନିଜକୁ ସପୋର୍ଟ କର। ତାପରେ ଧୀରେ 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 ଅଟୋମେଟିକ୍ ସେ ନେଗେଟିଭ୍ ଥଟ୍ ଚେଞ୍ଜ ହେବ ପକ୍କା। ଟାଇମ୍ ଲାଗିବ, ଚେଞ୍ଜ ହେବ। ଯେଉଁଭଳିଆ ଆମେ ବଞ୍ଚି ଯାଇଛନ୍ତି, ଯେଉଁଭଳିଆ ଆମେ କରି ଯାଇଛନ୍ତି, ଯେଉଁଭଳିଆ ଆମେ ଦେଖି ଯାଇଛନ୍ତି, ସେଇଭଳିଆ ଭାବନା, ଥଟ୍ ସେଇଭଳିଆ ଆମ ବ୍ରେନ୍ରେ ଅଛି। ତ ଚେଞ୍ଜ କରିବାକୁ ହେଲେ କିଛି ଟାଇମ୍ ଲାଗିବ। ନିଜକୁ ସମୟ ଦେବାକୁ ପଡ଼ିବ, ଅବଜର୍ଭ କରିବାକୁ ପଡ଼ିବ। ଧୀରେ ଧୀରେ ଚେଞ୍ଜ ହେବ, ମୁଁ ଆଶା କରୁଛି। ନିଜକୁ ଟାଇମ୍ ଦିଅ। ଦେଖ ସେ ଥଟ୍ କେଉଁ ଭଳିଆ ଚାଲୁଛି, କେଉଁ ଭଳିଆ ଦେଖ ଆପଣଙ୍କ ମାଇଣ୍ଡରେ କେଉଁ ଭଳିଆ ଥଟ୍ ଇଏ ହେଉଛି, ରୋଟେଟ୍ କରୁଛି। ଟାଇମ୍ ଲାଗିବ, କିନ୍ତୁ ଧୀରେ ଧୀରେ ସବୁ କିଛି ଚେଞ୍ଜ ହେବ।